ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆପଣ ଠାକୁର ପୂଜା କରୁଛନ୍ତି କି? ଯଦି କରୁଛନ୍ତି ତାହେଲେ ଭଲ କଥା। ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଆପଣମାନେ ସାଧା ପାଣିରେ କ'ଣ ଠାକୁରଙ୍କୁ ଗାଧୋଇ ଦେଉଛନ୍ତି? କେବେ ବି ଠାକୁରଙ୍କୁ ସାଧା ପାଣିରେ ଗାଧୋଇ ଦେବେନି। ଦେଖନ୍ତୁ, ଇଏ ହେଉଛି ଅଷ୍ଟଗନ୍ଧା ଚନ୍ଦନ। ଏଇ ଅଷ୍ଟଗନ୍ଧା ଚନ୍ଦନ ଟିକେ ପାଣିରେ ପକାଇବେ, ବୁଝିଲେ? ତାପରେ ଟିକେ ଗଙ୍ଗା ଜଳ, ଏଇଠି ଗଙ୍ଗା ଜଳ ଟିକେ ପାଣିରେ ପକାଇବେ, ବୁଝିଲେ? ତାପରେ ଗୋଟେ ତୁଳସୀ ପତ୍ର ସେଇ ପାଣିରେ ହିଁ ପକାଇବେ, ତୁଳସୀ ପତ୍ର ପକାଇବେ। ଏହି ପାଣି ନେଇକି ଠାକୁରଙ୍କୁ ଗାଧୋଇ ଦେବେ। ଯେତେବେଳେ ଠାକୁରଙ୍କୁ ଗାଧୋଉଛନ୍ତି ପୂଜା କଲା ଟାଇମ୍ରେ, ଏଇ ଏମିତି କରିକି ହିଁ ଗାଧୋଇ ଦେବେ ଠାକୁରଙ୍କୁ। ଆଉ କଦାପି ଖାଲି ସାଧା ପାଣିରେ କେବେ ଠାକୁରଙ୍କୁ ଗାଧୋଇବେ ନାହିଁ, ସେଇଟା ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ମୋତେ ଜଣାଇବେ। ଆଗକୁ ମୁଁ ଏକ ନୂଆ ଭିଡ଼ିଓ ନେଇକି ଆସିବି, ଯାହାଫଳରେ କି ଠାକୁରଙ୍କୁ କେମିତି କେଉଁ ପ୍ରୋସେସିଂରେ ଗାଧୁଆ ହେବ।